ଆମର ଲକ୍ଷ୍ୟ ଏଥର ରହିଛି 300 ୟୁନିଟ୍ରୁ ଅଧିକା କଲେକ୍ସନ୍ କରିବା। ଆପଣ ଦେଖନ୍ତୁ ଏଇ ଯେଉଁ କ୍ରିଟିକାଲ୍ ପିରିୟଡ଼୍ ପଡ଼ିଛି, ଏଇ ଯେଉଁ ଡେଙ୍ଗୁ ପଡ଼ିଛି, ଏଇଟା ଗୋଟେ ବହୁତ ବଡ଼ ସାହାଯ୍ୟ ହେବ ଯେତିକି ପାରିଛୁ ଆମେ କରିଛୁ। ଆମର ଏ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ଆମେ କରୁ, ଆମର ଯିଏ ଥିଲେ ପ୍ରତିଷ୍ଠାତା ଏ ସଂଘର ସ୍ୱର୍ଗତ ଅଟଳ ବିହାରୀ ପଟ୍ଟନାୟକ, ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଆମେ କରୁ। ଏବଂ ବହୁ ସଂଖ୍ୟାରେ ଆମର ଆସିକି ଯେଉଁମାନେ ମେମ୍ବର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି, କିଛି ଲୋକଙ୍କ ମୁଣ୍ଡରେ ବର୍ତ୍ତମାନ ପଶିଛି ଯେ ନାଇଁ ବ୍ଲଡ଼୍ ଦେଲେ ବୋଧେ ଦୁର୍ବଳତା ଆସିଯାଏ, ସେଟା ନୁହଁ। ବ୍ଲଡ଼୍ ଦେଲେ ବଡ଼ିରେ ନୂଆ ସେଲ୍ ତିଆରି ହୁଏ ଏବଂ ସେଟା ଦେହ ପାଇଁ ଅତି ଭଲ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଏଇ ଜିନିଷ ଦେଖୁଛନ୍ତି, ଆପଣ ଯାଆନ୍ତୁ ଯେଉଁଠି ରକ୍ତଦାନ ଶିବିର ହେଉଛି ରକ୍ତଦାନ କରନ୍ତୁ। ଏବଂ ଯେଉଁ ବର୍ତ୍ତମାନ ଆଜି ଡେଟ୍ରେ ଯେଉଁ ଡେଙ୍ଗୁ ପ୍ରଭାବିତ ଯେଉଁ ଅସୁବିଧା ଅଛି, ସେଠାରେ କିଛି ସାହାଯ୍ୟ ଆସିବ। ଆମର ଆମେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁ। ଆମର କୋଭିଡ଼ ଟାଇମ୍ରେ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି ହାତକୁ ନେଇଥିଲୁ ଏବଂ ବୁଲିକି ଆମେ ସାରା ଏରିଆରେ ଯେତିକି ଜାଗା କେଉଁଠି ମାସ୍କ ବାଣ୍ଟ, କେଉଁଠି ସାନିଟାଇଜର ବାଣ୍ଟ, ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ଏବଂ କେଉଁଠି ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ଆମର ଗୋଟେ ଟିମ୍ ଯାଏ, ସେଠି ଯାଇ ପହଞ୍ଚେ, ଯଥାସମ୍ଭବ ସାହାଯ୍ୟ କରେ। ଏହି ପ୍ରକାର ଭାବରେ କିଛି କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ ଏବେ ସୁଦ୍ଧା ଏକ୍ଜାକ୍ଟ ଫିଗର ମୁଁ ଦେଖିନି, ବୋଧେ 50 ଡେଇ ଗଲାଣି। ଆଚ୍ଛା, ପୂର୍ଣ୍ଣ କାର୍ଯ୍ୟ ଆଉ କିଛି ନାହିଁ। ଆପଣ ଜାଣିଛନ୍ତି ରକ୍ତ ବେଉନି, ଆମ ରାଜ୍ୟ ନୁହେଁ, ପ୍ରତ୍ୟେକ ଦିନ ବହୁ ଲୋକଙ୍କର ଅପମୃତ୍ୟୁ ହେଉଛି। କୌଣସି ଦୁର୍ଘଟଣା ଘଟିଲେ ଆବଶ୍ୟକ ବ୍ଲଡ଼୍ ଯୋଗାଡ଼ ହୋଇପାରୁନାହିଁ। ଏହିଭଳି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶାରେ ହେଉ କି ଭାରତ ବର୍ଷରୁ ସେମାନେ ଗଢ଼ି ଉଠିଥିବାରୁ ଆମର ଆବଶ୍ୟକତା ଯେଉଁ ବ୍ଲଡ଼୍ ତା ପୂରଣ କିଛିଟା ହେଇଛି। ଆହୁରି ମଧ୍ୟ ଲକ୍ଷେ ୟୁନିଟ୍ ବ୍ଲଡ଼୍ ଓଡ଼ିଶାରେ ଆମର ଆବଶ୍ୟକତା ରହିଛି। ଆମେ ଦେବା ଧନ୍ୟବାଦ ଦେବା ଡ୍ରଗ୍ସ ଆସୋସିଏସନ୍ର କର୍ମକର୍ତ୍ତାମାନଙ୍କୁ ଯେ ସେମାନେ ପ୍ରତ୍ୟେକ ବର୍ଷ ଅଟଳ ବାବୁଙ୍କର ଶ୍ରାଦ୍ଧ ଦିବସରେ ଏଇଭଳିଆ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ କରି ଆପଣ ଅନୁଭବ କରୁଥିବେ। ବ୍ଲଡ଼୍ ଗ୍ରୁପ୍ ତ ବହୁତ ଅଛି, କିନ୍ତୁ ଏ ବି ପଜିଟିଭ୍ ଏ ବି ନେଗେଟିଭ୍ ବ୍ଲଡ଼୍ ପାଇବା ଇଜ୍ ଭେରି ଡିଫିକଲ୍ଟ। ତେଣୁକରି ଏମାନେ ଯେହେତୁ ସେଥିରେ ସମ୍ପୃକ୍ତ, ମାନେ ଯେଉଁମାନେ ଡ୍ରଗ୍ ଆସୋସିଏସନ୍ର କର୍ମକର୍ତ୍ତା, କେଉଁ ଲୋକର ବ୍ଲଡ଼୍ ଅଛି ଏମାନେ ତାକୁ ମଧ୍ୟ ନିଜ ଏକାଉଣ୍ଟସରେ ରଖିଛନ୍ତି, ଯାହାଫଳରେ ଅବିଳମ୍ବେ କୌଣସି ଯଦି ଆବଶ୍ୟକତା ପଡ଼େ ତାକୁ ମଧ୍ୟ ଦେଇପାରୁଛନ୍ତି। ଏଭଳି ସେବା ଅନ୍ୟଆଡ଼େ ପାଇବା କଷ୍ଟକର। ଆମେ ଆଶା କରିବା ଆମେ ବି ଯେଉଁମାନେ ଅଛୁ, ଯେହେତୁ ଆମର ବୟସ ହୋଇଗଲାଣି, ଆମେ ବ୍ଲଡ଼୍ ଦେଇପାରିବା ନାହିଁ, କିନ୍ତୁ ସମସ୍ତେ ବ୍ଲଡ଼୍ ଯେମିତି ଅଙ୍ଗଦାନ କରିବା ଯେମିତି ଗୋଟେ ଆବଶ୍ୟକତା, ସେହିପରି ବ୍ଲଡ଼୍ ଦାନ କରିବା, ଇଏ ମଧ୍ୟ ଅନ୍ୟର ଜୀବନକୁ ରକ୍ଷା କରିବା ପାଇଁ ଇଏ ହେଉଛି ଏକ ଆମର ପ୍ରାଥମିକ କାର୍ଯ୍ୟ।